ପଶୁ ମଣିଷର ଅନାବିଡ଼ ସମ୍ପର୍କ। କୁକୁରର କରାଇଲେ ସାଧକ୍ଷା, କୁକୁର ପାଇଁ ଏକାଠି ହେଲେ ସପରିବାର, ସନ୍ତାନର ଦୀର୍ଘ ଜୀବନ କାମନା କରି କଲେ ପୂଜାର୍ଚ୍ଚନା। ପଶୁ ଓ ମଣିଷ ମଧ୍ୟରେ ଥିବା ଅନାବିଡ଼ ସମ୍ପର୍କ ଏହି ଭିଜୁଆଲ୍ରୁ ହିଁ ସ୍ପଷ୍ଟ ନୁହେଁ। କୁହାଯାଏ କୁକୁର ହେଉଛି ମନୁଷ୍ୟର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ, ତେଣୁ ମଣିଷମାନେ କୁକୁରମାନଙ୍କ ସହ ଘନିଷ୍ଠ ବନ୍ଧନ ବାନ୍ଧିଥାନ୍ତି। ଯେତେବେଳେ କୁକୁର ଏବଂ ମଣିଷର ବନ୍ଧନ ବହୁତ ଗଭୀର ହୋଇଥାଏ, ସେତେବେଳେ ଉଭୟ ପରିବାର ପରି ହୋଇଥାନ୍ତି। ତେବେ ଆପଣ ଦେଖୁଥିବା ଏହି ଭିଜୁଆଲ୍ଟି ହେଉଛି ତାମିଲନାଡ଼ୁର, ଯେଉଁଠାରେ କି କୁକୁର ଏବଂ ମଣିଷ ମଧ୍ୟରେ ଏକ ନିଆରା ବନ୍ଧନ ଦେଖିବାକୁ ମିଳିଛି। ଏଠାରେ ଏକ ପରିବାର ସେମାନଙ୍କର ଗର୍ଭବତୀ କୁକୁରର ପୂଜା କରାଇଛନ୍ତି, ଆଉ ଏଥିରେ ପରିବାର ସମସ୍ତ ସଦସ୍ୟ କୁକୁର ପାଇଁ ଏକାଠି ହୋଇଥିଲେ ଏବଂ କୁକୁର ସହିତ ଶିଶୁ ସାୱାରର ସମସ୍ତ ରୀତିନୀତି ସମାପ୍ତ କରିଥିଲେ। ଯେତେବେଳେ ଗୃହପାଳିତ କୁକୁର ଗର୍ଭବତୀ ହେଲା, ପରିବାର ସଦସ୍ୟମାନେ ପୂଜାପାଠ କରି ଏହାକୁ ଏକ ଶିଶୁ ସାୱାର ଦେଇଥିଲେ। ତେବେ ସୋସିଆଲ ମିଡିଆରେ ଏଭଳି ଏକ ସୁନ୍ଦର ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ପରିବାର ସଦସ୍ୟ ଏକ ଗୃହପାଳିତ କୁକୁର ପାଇଁ ପୂଜା ରଖିଥିଲେ। ଏହା କୁହାଯାଉଛି ଯେ ଏ କୁକୁରଟି ଗର୍ଭବତୀ ଥିବା ଯୋଗୁଁ ତାର ସନ୍ତାନର ଦୀର୍ଘ ଜୀବନ କାମନା କରି ଏଠି ପୂଜା କରାଯାଉଛି। ଭିଡ଼ିଓରେ ପରିବାର ସଦସ୍ୟ କୁକୁରକୁ ଟୀକାକରଣ କରୁଥିବା ଦେଖାଯାଇଛି, ଏମିତିକି ତାକୁ ଫୁଲରେ ସଜାଇ ତାକୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ପ୍ରଥା ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ ସେମାନଙ୍କର ତୃତୀୟ ତ୍ରୟମାସିକରେ ଏହି ରୀତିନୀତି କରିବାକୁ ପଡ଼ିବ, ଯେଉଁଥିପାଇଁ ପରିବାରର ସଦସ୍ୟମାନେ ମଧ୍ୟ ସେମାନଙ୍କ କୁକୁର ପାଇଁ ଏହି ପୂଜା ଆୟୋଜନ କରିଥିଲେ। ପରିବାର ସଦସ୍ୟମାନେ କୁକୁରକୁ ଗର୍ଭବତୀ ମହିଳାଙ୍କ ପରି ପୋଷାକ ପିନ୍ଧାଇଥିଲେ ଏବଂ ଗୋଦବରାଇଙ୍କ ସମସ୍ତ ରୀତିନୀତି ସମ୍ପନ୍ନ କରିଥିଲେ। ତେବେ ଏ ବିଷୟ କେବଳ ପୂଜାପାଠରେ ସୀମିତ ନଥିଲା, ଏଥିରେ ଅନେକ ଖାଦ୍ୟ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ଗର୍ଭବତୀ କୁକୁରକୁ ପାଞ୍ଚ ପ୍ରକାର ଚାଉଳ ଖାଇବାକୁ ଦିଆଯାଇଥିଲା। ତେବେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେଉଛି, ଆଉ ଭିଡ଼ିଓଟିରେ ପରିବାର ସଦସ୍ୟ କୁକୁରକୁ ଡାବୁ ବୋଲି କହୁଥିବାର ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।